ନମସ୍କାର, ସୁପ୍ରଭାତ ସାଙ୍ଗମାନେ, ଶୁଭ ଶୁକ୍ରବାର। ଆଜି ଆସନ୍ତୁ, କଳସ ଆଉ ଦୀପକୁ କିପରି ଭାବରେ ମୁଁ ସଫା କରେ ସେ ବିଷୟରେ କହିବି। ଯେହେତୁ ମା ସନ୍ତୋଷୀଙ୍କ ପାଖରେ ମାଟି ଦୀପ ଆଉ ମାଟି କଳସ ମୁଁ ପୂଜା କରେ, ତାକୁ ମୁଁ ହଳଦୀରେ ସଫା କରେ। ଦେଖନ୍ତୁ, ମୁଁ କିପରି ଭାବରେ ପୂଜା କରୁଛି ଆଉ ତାକୁ ସଫା କରୁଛି। ଏଇ ହଳଦୀ ଆଉ ଟିକିଏ ତେଲ, ପୂଜା ତେଲ ଦେଇଦେଲି। ତାପରେ ଠାକୁରଙ୍କୁ ଆଗ ମଖେଇ ଦେବି। ଠାକୁରଙ୍କୁ ମଖେଇ ସବୁ କିଛି ସଫା କରିଦେଲି। ଏଇଠି ଦେଖନ୍ତୁ, ଏଇଟା କେମିତି କଳା ହେଇଯାଇଛି। ଦୀପ ଲାଗିକିରି ସବୁ କଳା ହେଇଯାଇଛି। ତାକୁ ସଫା କରିଦେଲି ଆଉ ଦୀପରେ ଆଉ କଳସରେ ସବୁ ହଳଦୀ ଦେଇ ତାକୁ ସଫା କରିଦେବି। ଦେଖନ୍ତୁ, କିପରି ଭାବରେ ମାଜିଦେଲି ହଳଦୀ ଦେଇକିରି। ଏବେ ମାଆଙ୍କୁ ଓଦା କପଡ଼ାରେ ପୋଛିଦେବି, କାହିଁକି ନା ତାଙ୍କୁ ପାଣି ଢାଳିଲେ ସେ ଯେଉଁ କଣାକୁଣି ବାଟେ ସବୁ ପାଣି ପଶିକିରି ମାଆଙ୍କ ଫଟୋଟି ନଷ୍ଟ ହୋଇଯାଇପାରେ। ସେଥିପାଇଁ ଏଇ ଦୀପ ଆଉ କଳସକୁ ମୁଁ ଘିଅ ଲାଗିଥିବାରୁ ଦୀପଟି ଆଉ ଇଏକୁ ନେଇ ସବୁ ଲିକ୍ୱିଡ଼ ଟିକେ ଦେଇକି ଧୋଇ ଆଣିଲି ଆଉ ତାପରେ ଶୁଖା କପଡ଼ାରେ ପୋଛିଦେଲି ଆଉ ସବୁକିଛି ରେଡ଼ି କରୁଛି। ଦେଖନ୍ତୁ, ଦୀପଟିଏ ଦେଇଦେଲି। ତାପରେ ଏଥିରେ ଚାଉଳ ହଳଦୀ ଦେଇ ପାଣି ଦେଇଦେବି ଆଉ ଏଥିରେ ପୂଜା ତେଲ ଦେଇଦେଲି ଆଉ ସବୁକିଛି ରେଡ଼ି କରିଦେଲି। ଏବେ ଏଥିରେ ଚନ୍ଦନ ଆଉ ଏ ଦେଖନ୍ତୁ, ମୁଁ ଫୁଲଟିଏ ଦେଇଦେଇଛି ନା ଆଉ ଆମ୍ବ ଡାଳ ଏଥିରେ ଦେଇନାହିଁ। ଆମ୍ବ ଡାଳ ଖଟା ବୋଲି କୁହାଯାଏ। ଯାହା ଶୁଣିଛି ସେହିପରି କରୁଛି। ଆଉ ଏଇ ଦେଖନ୍ତୁ, ଚନ୍ଦନ ଆଉ ସିନ୍ଦୁର ପାଖରେ ରଖିଛି ଆଉ କଳସକୁ ଲଗାଇଦେବା, ସ୍ୱସ୍ତିକ ଟିକେ କରିଦେବା। ତାପରେ ଚାଉଳ ଟିକେ ଦେଇ ଫୁଲଟିଏ ମଖେଇଦେବା। ସେ ହେଲେ ଆମ ଗଣେଶ ଠାକୁର ନା, ତାଙ୍କୁ ମଖେଇଦେବା। ତାପରେ ସେଠୁ ଦୀପ ଜାଳିଦେବା। ଦୀପ ଜାଳି ପୂଜା ପାଠ କରିସାରିଲା ପରେ ଆସିଲି ମୁଁ ହାଲୁଆ ଆଉ ପୁରୀ ପ୍ରସ୍ତୁତ କଲି। ହାଲୁଆ ପ୍ରସ୍ତୁତ ପାଇଁ ମୁଁ ପ୍ରଥମେ କାଜୁକୁ ଭାଜିଦେଲି। ତାପରେ ସେ ଘିଅରେ ତେଜପତ୍ର ଦେଇକିରି, ଏଇଟା ଗୁଆ ଘିଅ ଦେଇଛି, ଆଉ ଭଲ ଭାବରେ ନାଲି କରି ସୁଜିଟାକୁ ଭାଜିଦେଲି। ତାପରେ ସେଥିରେ ପାଣି ଦେବା, ଅମୁଲ ଦେ ମୁଁ ତ ଅମୁଲ ଦେବି, କିଏ ଓମଫେଡ଼ ଦେଇପାରେ, କିଏ କ୍ଷୀର ଦେଇପାରେ, କିଏ ମିଲ୍କ ମେଡ଼୍ ବି ଦେବ ଏମିତି। ମୁଁ ଅମୁଲ 2-3 ଚାମଚ ଦେଇକିରି ତାକୁ ଗୋଳେଇ ଦେଲି। ଦେଖନ୍ତୁ, କ୍ଷୀରିଆ ହେଇଗଲା। ଏବେ ଆଉ ଟିକେ ଘିଅ ଦେଇଦେବି। ଘିଅ ଟିକେ ଦେଇଦେଲେ ଭଲ ହେବ। ଏଥିରେ ମୁଁ ଚିନି, ଗୁଡ଼ କିଛି ଦେଇନାହିଁ, ମହୁ ଦେଇକି କରିଛି। ଆଉ ସେ କାଜୁ ଗୁଡ଼ାକୁ ଟିକେ ଟିକେ କୁଟିଦେଲି ଆଉ ଖଣ୍ଡ ଖଣ୍ଡିଆ କରି ସେଥିରେ ପକାଇଦେଲି। ପକାଇଦେଲା ପରେ ତାପରେ ଘାଣ୍ଟି ଦେଲି, ସେ ପ୍ରସ୍ତୁତ ହେଇଗଲା ହାଲୁଆ। ପୁରୀ ଆଗରୁ କରିକି ରଖିଥିଲି ଆଉ ତାକୁ ବାଢ଼ିଦେଲି। ଆଜି ହାଲୁଆ ପୁରୀ କରିଛି, କିନ୍ତୁ ଆମ ଘରେ ସମସ୍ତେ ଜାଣିନଥିଲେ। ସେମାନେ ଚାହୁଁଥିଲେ ହାଲୁଆ ଖାଇବା ପାଇଁ। କିନ୍ତୁ ଠାକୁରାଣୀଙ୍କ ଏପରି ଭାବରେ ମାୟା ଦେଖନ୍ତୁ, ମୁଁ ହାଲୁଆ ହିଁ ପ୍ରସ୍ତୁତ କରିଛି। ସେମାନଙ୍କ ମନ ଜାଣିକିରି ଭୋଗ ବି ହେଇଗଲା। ଏବେ ଦେଖନ୍ତୁ, ମୁଁ ବାଢ଼ିଦେଲି ଆଉ ଦେଇଦେଲି। ଏହିପରି ଅନେକଙ୍କ ସାଙ୍ଗରେ ହୁଏ। ଯିଏ ପରିବାର ଲୋକ, ଯାହାକୁ ଆମେ ଭଲ ପାଉଥିବା, ସେହିପରି ହୁଏ। ରହିଲି, ନମ ନମ।